ଯଦି ଗୋଟିଏ ସାଧାରଣ ଲୋକ କୋର୍ଟକୁ ଆସୁଛି, ଘଣ୍ଟା ଘଣ୍ଟା ଡିଷ୍ଟ୍ରିକ୍ଟ କୋର୍ଟରେ ଛିଡ଼ା ହେଉଛି କଳାହାଣ୍ଡିର, ହେଲା ୱେଟିଂ ରହୁଛି, ଆପଣ ଦେଖନ୍ତୁ ଭିଡ଼ିଓ ବି ଦେଖୁଛନ୍ତି, ଦେଖନ୍ତୁ ବହୁତ ଲୋକ ୱେଟିଂରେ ଅଛନ୍ତି। ବାକି ମୁଁ ଗୋଟିଏ କଥା କହିବି, ଗୋଟେ ସାଧାରଣ ଲୋକ ଯଦି ଝଗଡ଼ା କଲେ କି ଗାଳି ଗୁଲଜ କଲେ ତାକୁ 5-6 ଆଉ କ'ଣ କ'ଣ ଦଫା ଲାଗୁଛି ଯେଉଁଟା ମୁଁ ଜଣେଇବି ତୁମକୁ। ତ ଗୋଟେ ମାଜିଷ୍ଟ୍ରେଟ ଯଦି ଗାଳି କରୁଛି ଗୋଟେ ସାଧାରଣ ଲୋକକୁ, ତାକୁ କ'ଣ ଦଫା ଲାଗିବ? ତା ଭିଡ଼ିଓ ଫେସବୁକ୍ରେ ଅପଲୋଡ଼ କଲା ପରେ ଜଣାପଡ଼ିବ, ସେ ଯେଉଁ ଅଭଦ୍ର ବାଡ଼ା ଗାଳି କରିବ ଗୋଟେ ମାଜିଷ୍ଟ୍ରେଟଟା, ତା ନାଁରେ କେଉଁ ଦଫା ଲାଗୁଛି ଆମେ ବି ଜାଣିବା ପାଇଁ ଚାହୁଁଛୁ। ଗୋଟେ ସାଧାରଣ ଲୋକମାନେ ଏଠି ଯଦି ଘଣ୍ଟା ଘଣ୍ଟା ଜଗୁଛନ୍ତି କେସ୍ ପାଇଁ, ଆଉ ଗୋଟେ ମାଜିଷ୍ଟ୍ରେଟ ଯଦି ଗାଳି କରୁଛି ତାକୁ କେଉଁ ଦଫା ଲାଗୁଛି ଆମେ ବି ସେ ଜାଣିପାରୁଛି। ତା ଭିଡ଼ିଓ ମୁଁ ଅପଲୋଡ଼ କରୁଛି ବହୁତ କମ୍ ଦିନ ଭିତରେ, ତା ନାଁରେ ସୁପ୍ରିମକୋର୍ଟରେ ବି କେସ୍ ଚାଲିଛି, ହାଇକୋର୍ଟର କ'ଣ ନେଇ କ'ଣ ଚାଲିଛି ଦଫା ଦେଖିବା। ସୁପ୍ରିମକୋର୍ଟରେ ତା ବିଷୟରେ ଆମେ ଅଲରେଡ଼ି ଚଲେଇବା, ହେଲା, କାହିଁକି ମୁଁ ସୁପ୍ରିମକୋର୍ଟରେ ବି ତା ନାଁରେ ଫାଇଲ୍ କରିଛି ହାଇକୋର୍ଟରେ ଏଗେନେଷ୍ଟରେ। ଯଦି ଗୋଟେ ସାଧାରଣ ଗାଳି କଲେ ତାକୁ ମାଜିଷ୍ଟ୍ରେଟ ଡାକୁଛନ୍ତି ବାରମ୍ବାର, ସେ ହଜାର ହଜାର ଟଙ୍କା ଜମି ଗହଣା କରିକି ସେ ବାରମ୍ବାର ଆସୁଛି। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଗୋଟିଏ ନର୍ମାଲ ଲୋକ ଗାଳି କଲେ 5-6, 5-7 କ'ଣ ଦଫା ଲାଗୁଛି, ଗୋଟେ ମାଜିଷ୍ଟ୍ରେଟ ଗାଳି କରିଛି ୟା ପ୍ରତି ସରକାର କ'ଣ ଦଫା ଲଗାଉଛନ୍ତି ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଏ ଭିଡ଼ିଓଟା ମୁଁ ବହୁତ କମ୍ ଦିନ ଭିତରେ ଅପଲୋଡ଼ କରୁଛି, ଆପଣ ଦେଖନ୍ତୁ ସେ ମାଜିଷ୍ଟ୍ରେଟର ଅସଲ ମୁଖାମୁଖ ଖୋଲିବି। ଆଉ ସେ ମାଜିଷ୍ଟ୍ରେଟ ହେଉଛି ବର୍ତ୍ତମାନ କଳାହାଣ୍ଡିରେ ପୋଷ୍ଟିଂ ହେଇକି ଅଛି, ଏତିକି ମୁଁ ଗୋଟେ କଥା କହୁଛି। କି ଦେଖା ବୋଲୁଛି ଭାଇ, ଗୋଟେ ଯଦି ସାଧାରଣ ଲୋକ ଗାଳି କଲେ 5-6, 5-7 ଲାଗୁଛି, ଗୋଟେ ମାଜିଷ୍ଟ୍ରେଟ ଯଦି ଗାଳି କରୁଛେ ତା କେମିତି ଦଫା ଲାଗୁଛି ଆମେ ଜାଣିପାରୁଛି? କି କ'ଣ କହୁଛ, ଆଇନ ତ ସମସ୍ତଙ୍କ ଲାଗି ସମାନ ନା, ସରକାର କହିଛି ନା ଆଇନଟା ସମସ୍ତଙ୍କ ଲାଗି ସମାନ, ଆମେ ବି ଜାଣିବାକୁ ଚାହୁଁଛୁ ଯେ ଆଇନ ଯଦି ସମସ୍ତଙ୍କ ଲାଗି ସମାନ ବୋଲେ ତାକେ କେନ୍ ସେକ୍ସନ ଲାଗୁଛି ମାଜିଷ୍ଟ୍ରେଟ, ଆମେ ବି ଜାଣିବାକୁ ଚାହୁଁଛୁ। ତାର ତ ଏଭିଡେନ୍ସ ଆମ ପାଖରେ ଅଛି ନା, ସେ ଆମକୁ ଅସଭ୍ୟ ଭାଷାରେ ଗାଳି କରୁଛେ, ମଦ ପିଇକରି ସେ ଖରାପ କାମ କରୁଛି, ହେଲା, ଲୋକଙ୍କୁ ସେ ଗୁଣ୍ଡା କରିଦେଇ କରୁଛି, ଆଇନ ସମସ୍ତଙ୍କ ଲାଗି ସମାନ ବୋଲି ଆମେ ବି ଦେଖିବାକୁ ଚାହୁଁଛୁ। ଏଇଟା ଭବାନୀପାଟଣା ଆମ କୋର୍ଟରେ ଅଛି ଆଉ ଏ ଭିଡ଼ିଓ ଲାଇଭ୍ ମୁଁ କରିଛି।